ତ ହ୍ୟାଲୋ ଭାଇମାନେ କେମିତି ଅଛନ୍ତି ସମସ୍ତେ? ମୁଁ ତ ମସ୍ତ ଅଛି, ଆଉ ଆପଣମାନେ ବି ସେମିତି ମସ୍ତରେ ଥିବେ। ତ ବର୍ତ୍ତମାନ ସମୟ ହେଇଛି 12:04 ହେଲାଣି, ରାତି 12 ହେଲାଣି, ମୁଁ ତ ଭିଡ଼ିଓ ବନାଉଛି। ଆଉ ମୋ ପାଇଁ ଗୋଟେ ଏତେ ବଢ଼ିଆ ଗିଫ୍ଟ ଆସିଯାଇଛି, ଆଉ ଏଇଟା ଏକାଥରେ ଅନବକ୍ସିଂ କରିବା, ବହୁତ ବଢ଼ିଆ ସୁନ୍ଦରରେ ଗୋଟେ ଭିଡ଼ିଓ ବନେଇବା। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ହେଲେ ଯେତେବେଳେ ଭିଡ଼ିଓଟା ଅପଲୋଡ଼ କରିବି ତ ଆପଣମାନେ ହିଁ ଦେଖିବେ। ମୁଁ ଭାବିଲି ଆମ ସବସ୍କ୍ରାଇବ୍ ଭାଇମାନଙ୍କୁ ମୁଁ ଟିକିଏ ଲଙ୍ଗ ଭିଡ଼ିଓ ବନେଇକି ଦେଖେଇବି, କହିକି ମୁଁ ଏଇଟା ଅନବକ୍ସିଂ କରିନି, କେବଳ ଆପଣମାନଙ୍କ ପାଇଁ ହିଁ ଅନବକ୍ସିଂ କରିନି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ତାପରେ ବହୁତ ବଢ଼ିଆ ଭିଡ଼ିଓ ଗୋଟେ ଆସିବ, ତାପରେ ଦେଖିବା କ'ଣ ଏଇଟା ଜିନିଷ, ଏଇ ଜିନିଷ ଏ ଭିତରେ କ'ଣ ଅଛି। ଆଉ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ଟିକିଏ ସବସ୍କ୍ରାଇବ୍ କରିକି ହିଁ ରଖିଥାନ୍ତୁ, ସବସ୍କ୍ରାଇବ୍ କରି ରଖନ୍ତୁ, ବହୁତ ବଢ଼ିଆ ଜିନିଷ ଟିକେ ଦେଖିବା କି। ଦେଖୁଛି ମୁଁ ଆପଣମାନଙ୍କୁ, ହେଲା ଟିକେ ଦେଖୁଛି କ'ଣ ଏଇ ଜିନିଷ, ଖାଲି ଏଇଟା ଦେଖୁଛି ହେଲା, ଏଇଟା କ'ଣ ଗୋଟେ ଖାଉଛି ଦେଖୁ। ନାଇଁ ନାଇଁ ଏକାଥର ଅନବକ୍ସିଂ କରିବା, ଦେଖିବା ଏବେ ଦେଖିଲେ ହବନି, ଆପଣମାନେ ଜାଣିଯିବେ। ସେଥିପାଇଁ ଗୋଟେ ବଢ଼ିଆରେ ଭିଡ଼ିଓଟା ବନେଇକି ଦେଖିବା ନା, ଆଉ ଏମିତି କ'ଣ ଭଲ ଲାଗିବ ଦେଖନ୍ତୁ, ଏତେ ବଡ଼ ଜିନିଷଟା ଦେଖିପାରୁଛନ୍ତି ନା। ଅନବକ୍ସିଂ କରିବା, ବ୍ୟସ୍ତ ହୁଅନି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରି ରଖିଥାଉ ହେଲା ଭାଇମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିଥାନ୍ତୁ ସାଙ୍ଗମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିଥାନ୍ତୁ ଜିନିଷ ଦେଖିବା ପାଇଁ। ଏଇଟା କ'ଣ ଦେଖନ୍ତୁ, ଟିକେ ଟିକେ ଦେଖିବାକୁ ଦେଉଛି, ପୁରା ଦେଖିଲେ ଭାଗ ଲାଗିବନି ହେଲା, ଯେତେବେଳେ ଅନବକ୍ସିଂ ହେବ ବଢ଼ିଆରେ ଭିଡ଼ିଓ ଗୋଟେ ଆସିବ, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ହାଁ ରଖିଥାନ୍ତୁ, ସାଙ୍ଗେ ସାଙ୍ଗେ ଭିଡ଼ିଓ ଆସିବ, ଆଉ ବେଶୀ ଦିନ ନାହିଁ, 2 ଦିନ ଭିତରେ ଭିଡ଼ିଓଟା ଆସିବ ହେଲା। ଦେଖନ୍ତୁ ଏମିତି ଯିବା, ପୁରା ଏଠି ଛିଡ଼ା କରିବା, ଅନବକ୍ସିଂ କରିବା, ସମସ୍ତେ ଦେଖିବା ହେଲା, ସେଥିପାଇଁ ଟିକେ ୱେଟ୍ କରନ୍ତୁ, ଆଉ 2 ଦିନ ୱେଟ୍ କରନ୍ତୁ, ଅନବକ୍ସିଂ ହେବ ସମସ୍ତେ। ଆଉ ସେଇଟା ବି ମୁଁ ଅନବକ୍ସିଂ କରିବିନି, ଆଉ ଆମର ଗେଷ୍ଟ ଜଣେ ଅଛନ୍ତି, ଆଉ ସେମାନେ ଅନବକ୍ସିଂ କରିବେ, ଆଉ ସମସ୍ତେ ଦେଖିବା ହେଲା କେମିତି କ'ଣ କ'ଣ ୟା ଭିତରେ ଅଛି, ଡିଟେଲ୍ସ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବାଏ, ଟାଟା, ଗୁଡ୍ ନାଇଟ୍।